ବେଳେ ଗଣେଶ ଭିତରେ ଜମା ଭଲ ସୁନା ହଜିଲେ ସୁନା ହଜିଲେ ଖରାପ ପାଇଲେ ବି ଖରାପ ତ ଆଗକୁ ମୋର ବହୁତ ଖରାପ ଆସିଗଲା ମାନେ ଆଗକୁ ମାନେ ସୁନା ହଜିଲେ ନା ଖରାପ ବି ଆସେ ସେଥିପାଇଁ ମୋର ବେଳା ଖରାପ ଆଗକୁ ଅଛି ସେଥିପାଇଁ ସୁନା ହଜିଲା ମୋର ଆଜି ସବୁଆଡ଼େ ତଳ ହେରିକା ଖୋଜା ଖୋଜି କରିକି ଆସି ଜମା ମିଳିଲାନି ସେଇ ସେଇ ମାନେ କ'ଣ କହିଲେ ସେଠି ଯେଉଁଠି ସବୁ ଅଳିଆ ପଡ଼େ ନା ସେଇଠି ପଡ଼ିଗଲା ବହୁତ ଅଳିଆ ସେଠି ଗଦା ହେଇଛି ତ ବହୁତ ଘାଟିଲି ହେଲେ ବି ମିଳିଲାନି ଅନା ଭଲ ଲାଗୁନି ଏମିତି ଭିଡ଼ିଓ ଉଠିଲେ କାଳେ ଦେଖାଯିବ କି ଭିଡ଼ିଓଟା ଉଠିଲେ ଜଣାପଡ଼ିବ କି କେଉଁଠି ରହିଛି ଏଇଠି ମୁଁ ଅଳିଆ ଫୋପାଡ଼ିବାକୁ ଆସିଥିଲି ମୋ ସୁନା ଚୁଡ଼ି ପଟେ ପଡ଼ିଗଲା ଭିତରେ ଖୋଜୁଛି ପାଉନି ଘଣ୍ଟେଇଲାଣି ଖୋଜିଲେଣି ଘାଣ୍ଟି ଘାଣ୍ଟିକି ଆର ଅବସ୍ଥା ଢିଲା ହେଇଗଲାଣି କିନ୍ତୁ ଚୁଡ଼ି ମିଳୁନି ଆଜି ବେଳା ଖରାପ ଗଣେଶ ପୂଜାରେ ଭଲ ଲାଗୁଛ ସେଠି ଘାଣ୍ଟିଲ ସେ ଘାଣ୍ଟ ମୁଁ ଟିକେ ଜୁମ୍ କରି ଦେଖୁଛି କେଉଁ ଦେଖାଯାଉଛି ଅଳିଆ ହେଇଛି କେଉଁଠି ଓଦା ମୁଦା ଭଲ ଲାଗୁଛ ମନ ଭଲ ଲାଗୁନି ଭାବିଲି ମୁଁ କହିଲି ଚୁଟା ଢିଲା ଚୁଟା ନା ଏଇଟା 2-6 ତ ମୋର ଚୁଡ଼ିଟା ଗୋଟେ ପଟେ ଭାଙ୍ଗିଗଲା ମୁଁ ଲଗେଇ ଦେଇଥାନ୍ତି ଭାବିଲି କି ହାତରୁ କାଢି ଢଳ ହେଉଥିଲା ଥୋଇ ଦେଇଥିଲେ ଭଲ ହେଇଥାନ୍ତା ମୁଁ କହିଲି ହଁ ଚୁଡ଼ିଟା ପିନ୍ଧିବା ଏମିତିରେ ହୋଇଗଲେ ଅବହେଳା ହେଇଗଲା ସେଇଠି ପୁରା ଯେଉଁ ଡଷ୍ଟ ପଡ଼େ ସେଠି ପୁରା ପୁରା ଘାଣ୍ଟି ଘାଣ୍ଟିକିରି ଅଳିଆ ପୁରା ଘାଣ୍ଟି ଘାଣ୍ଟି ଦେଖିଲେ ସେଠି ମିଳିଲାନି ଆଜି ଆଜି ହେଲା ଗଣେଶ ପୂଜା ଗଣେଶ ପୂଜାରେ ମୋ ଦିନଟା ଭଲ ନାହିଁ ସେ କ'ଣ କି ଦେଖନ୍ତୁ ଏଇ ଯେଉଁ ଚୁଡ଼ିଟା ନା କାଲି କହୁଛି ନା କାଲି ରାତିରେ ଏଇଟା ପଟେ ଭାଙ୍ଗିଗଲା ଭାଙ୍ଗିଗଲା ଯେମିତି ତ ଏଇଟା ଏଇଟା ବହୁତ ଢିଲା ଦେଖନ୍ତୁ କେତେ ଢିଲା ତ ବହୁତ ଢିଲା ମୁଁ କ'ଣ କରୁଛି ନା ଡଷ୍ଟବିନ୍ରେ ଯେଉଁ ଅଳିଆ ନେଇକି ଗଲି ଖାଲି ସୁନା ଚୁଟା ପଟେଟା ଥିଲା ଆଉ ସୁନା ଚୁଡ଼ି ପଟେ ଥିଲା ତ ମୁଁ ଯେମିତି ଅଳିଆଟା ପକେଇଲି ସେଇଟା ଯେମିତି ପକେଇଲି ସେ ତଳେ ସେ ଯେଉଁଠୁ ଅଳିଆ ପଡ଼େ ସେଇଠି ସବୁ ପଡ଼ିଗଲା ତାପରେ ଏବେ ଯାଇକି ସେ ଆମର ଯେଉଁ ଘର ଓନର ସିଏ ଆଉ ମୁଁ ସବୁ ପ୍ରାୟ ସେ ଅଳିଆ ପ୍ରାୟ ଘାଣ୍ଟି ଘାଣ୍ଟି ଘାଣ୍ଟିଗଲେ ହେଲେ ବି ମିଳିଲାନି ତ ଘରେ ବି ସବୁଆଡ଼େ ଖୁସି ହେଇଗଲି କେଉଁଠି ମିଳିଲାନି ପୁରା ଗରମରେ ଝାଳରେ ଗାଧୋଇ ପଡ଼ିଗଲି ଘାଣ୍ଟି ଘାଣ୍ଟିକି ଆସିକି ତଳେ ଅଳିଆକୁ ଆଉ ସେପଟେ କାହା କୁହନ୍ତି ଯେ ସେପଟେ ସାପ ଫାପ ଥିବ କେମିତି ଦେଖିଲେ ନା ସେ କେତେ ଅଳିଆ ଜାଗା ସେଠି ତ ମନଟା ଭଲ ନାହିଁ ଆଜି ଗଣେଶ ପୂଜାର ଦିନଟା ଭଲ ନାହିଁ ସୁନା ଚୁଡ଼ି ହଜିଲେ ଖରାପ ପାଇଲେ ଖରାପ ହଜିଲେ ବି ଖରାପ ତ ବୋଧେ ବେଳା ଆଗକୁ ଖରାପ ଅଛି ମୋର ସେଥିପାଇଁ ସୁନା ଚୁଡ଼ି ହଜିଲା ଖରାପ ବେଳା ଆସିବ ଗୋଟେ ଆଗକୁ ମନ ଭଲ ଲାଗୁନି ଜମା ସେଇଟା ମୋ ଆମ ଘରେ ଦେଇଥିଲେ ଏଇଟା ଚାରିପଟ ଆମ ଘରେ ଦେଇଥିଲେ ମୋ ବାହାଘରକୁ ଦୁଇଟା ରଖିଥିଲି ସେଇଟା ଡେଲି ୟୁଜ୍ କରୁଥିଲି ଆଜି ପଟ ପଡ଼ିଗଲା ପରେ ମନ ଜମା ଭଲ ଲାଗୁନି ସତରେ ଆଉ ହଜବେଣ୍ଡକୁ କହିଲେ ହଜବେଣ୍ଡ ପୁରା ସେ ନାହାନ୍ତି ସେ ଭୁବନେଶ୍ୱର ଯାଇଛନ୍ତି ତ ତାଙ୍କୁ କହିଲେ ସେ ରାଖିବେ କ'ଣ ପାଇଁକି ସିଏ ହେଲା ସାଙ୍ଗେ ସାଙ୍ଗେ ମୋବାଇଲରେ ଦୋଷ ଦେଇଦେବେ କହିଲେ ମନଟା ସବୁବେଳେ ମୋବାଇଲରେ ରହୁଛି ସେଥିପାଇଁ ସବୁ ହଜୁଛି କିଛି କେୟାରଲେସ୍ ମାନେ ଧ୍ୟାନ ଦେଉନୁ ସେଥିପାଇଁ ମୁଁ କାହାକୁ ଜଣାଇବି ନାହିଁ ଚୁପଚାପ ରହିବା କଥା କ'ଣ କରିବି ମୁଁ ସୁନା ହଜିଲେ ଆପଣମାନେ ଜାଣନ୍ତୁ ସୁନା ହଜିଲେ ଜମା ଭଲ ନୁହଁ ଆଗକୁ ମାନେ ମୋର ଖରାପ ଦିନ ଆସିଯାଉଛି ସେଥିପାଇଁ ସୁନା ହଜିଲା ଜଣେଇଦେଲେ ଭଗବାନ ମାନେ ଆଗକୁ ମୋ ବେଳା ଖରାପ ଅଛି ତ ଘରେ ଚାରିଆଡ଼େ ମାନେ ସକାଳୁ ଉଠିକି ଘର ଦୂର ଅଳିଆ ପଳାଇ କରି ପୋଛାପୋଛି କଲି କରିକି ମାନେ ଦୁଇଟା ଡଷ୍ଟବିନ୍ରେ ଅଳିଆ ପୁରା ଫୁଲ୍ ଥିଲା 3 ଦିନ ହେଲା ପକେଇ ନଥିଲି ତ ମୁଁ କ'ଣ କହିଲି ଅଳିଆ ଡଷ୍ଟବିନ୍ଟା ଏମିତି ପକେଇ କେମିତି ଜୋର ଜୋର ଝାଡ଼ିଦେଲେନି କି ସେମିତି ହାତରୁ ଗଳି ପଡ଼ିଲା ତଳେ ଅଳିଆ ତା'ପରେ ସେ ତା'ପରେ ତା'ପରେ ଅଳିଆ ପଡ଼ିଗଲା ତ ଘଣ୍ଟେ ଘଣ୍ଟେ ସେ ଜଣା କେତେ ପୁରା କେତେ ଆଡ଼େ ଘଣ୍ଟିଲି ତାକୁ ଘଣ୍ଟି ଘଣ୍ଟିକି ଆସିଲେ ମିଳିଲାନି
ସେତେ ଝାଳ ସେ ଘାଣ୍ଟି ଘାଣ୍ଟି ଆସି ପୁରା ଗାଧେଇ ବୁଲୁ ଝାଳ ଦେଖନ୍ତୁ। ଏବେ ବୋଉ କଲ୍ କରିକି କହିବି ହଜିଗଲା ଚୁଡ଼ି, ବୋଉ ଏଇନା ଗାଡ଼ି କରିବ ମୋତେ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବା।